ମେଘନାଦ ପାଚେରୀରେ ଫାଟ ଫାଟ ଦେଇ ଝରୁଛି ପାଣି। ଶ୍ରୀମନ୍ଦିର ସହ ଏହାର ଭିତର ଓ ବାହାର ବେଢ଼ାକୁ ସୁରକ୍ଷା ଦେଇ ଆସୁଛି ସୁଦୃଢ଼ ମେଘନାଦ ପାଚେରୀ। କିନ୍ତୁ ସେହି ମେଘନାଦ ପାଚେରୀରେ ଫାଟ ଶ୍ରୀମନ୍ଦିର ପ୍ରଶାସନ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଗୁରୁତର ଅବହେଳାକୁ ଧରା ପକାଇ ଦେଇଛି। ମେଘନାଦ ପାଚେରୀରେ ସୃଷ୍ଟି ହୋଇଛି ଏକାଧିକ ଫାଟ। ମେଘନାଦ ପାଚେରୀ ପ୍ରତି କାହିଁକି ଏସ୍ଆଇ ତାର କାର୍ଯ୍ୟ କରୁନାହିଁ ଏଭଳି ଗୋଟେ ତ କହିପାରିବେନି, ଅନେକ ଏଭଳି ରହିଛି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ କାର୍ଯ୍ୟ କରାଯାଇଛି, ଇଏ ଯେଉଁ ପଥର ରହିଛି ପଥରକୁ ଯୋଡ଼େଇ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୁଁ ଏ ପଥରକୁ ଯୋଡ଼େଇ କରାଯାଇଛି, ଇଏ ଦୃଶ୍ୟ ମଧ୍ୟ ଦେଖାଉଛି। ଇଏ ପଥରକୁ ଯୋଡ଼େଇ କରିବା ପରେ ମଧ୍ୟ ଏଇଠୁ ପାଣି ଆସୁଛି, ଏଇ ଯେଉଁ ଛିଦ୍ର ଦେଇଛି ଛିଦ୍ର ଦେଇକି। ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳିମଠ ଧୂନିକୁଣ୍ଡଠାରୁ ରାମଦେୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50-60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବହୁ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଥିବା ଦେଖିବାକୁ ମିଳିଛି। ମେଘନାଦ ପାଚେରୀରେ ଏଭଳି ଫାଟ ପାଇଁ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସମେତ ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପରିକ୍ରମ ପ୍ରକଳ୍ପ ନିର୍ମାଣରେ ତ୍ରୁଟି ଯୋଗୁଁ ଏଭଳି ଘଟିଛି ବୋଲି କହିଛନ୍ତି। ଏହି ଅଭିଯୋଗ ନିରାଟ ସତ୍ୟ, ଜେସି ବାଜିବା କଥା ତା ଛାଡ଼ ଯାହା ହେଲା, ଏଇ ଯେଉଁ ମଠ ମନ୍ଦିର ସବୁ ଖୋଳା ହେଲା, ମଠ ମନ୍ଦିର ଘର ଦ୍ୱାର ଭଙ୍ଗା ହେଲା, ସେ ପୁରା ପ୍ରାଚୀରି ଉଇକ୍ ହେଇଗଲା, ଇଏ ଫାଟିନି, ଇଏ ଭୁଷୁଡ଼ି ପଡ଼ିବ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଆମର ଯେଉଁ ପରିକ୍ରମା ମାର୍ଗ ଯେତେବେଳେ ତିଆରି ଚାଲିଲା, ସେ ସମୟରେ ବହୁତ ପୁରୁଣା କୋଠା ବାଡ଼ି ମଠ ସମସ୍ତ ଜିନିଷ ସେ ଚାରିପଟ ମନ୍ଦିର ଚାରିପଟ ଥିଲା। ଆଉ ସେ ଯେତେବେଳେ କାମ ହେଲା, ଯେଉଁ ପ୍ରକାର ଭାବରେ ମେସିନାରୀ ଜିନିଷ ଲାଗିକି ଭାଇବ୍ରେସନ୍ ସବୁ ହେଲା, ତା ଦ୍ୱାରା ଫାଟର ସୃଷ୍ଟି ହୋଇପାରିଥାଏ। ଏସାର କାର୍ଯ୍ୟ ଥିଲା ପ୍ରତ୍ୟେକ ଦିନ ତାର ଏକ ରୂପରେ ବୁଲିବ, ଯାଞ୍ଚ କରିବ କେଉଁଠି କ୍ଷତ ହେଉଛି, ତାର ତିଆରି କରିବ ଏବଂ ପ୍ରଲେପ ଦେବ ବା ସୁରକ୍ଷା ଦେବ। ଇଏ ସମସ୍ତ କ୍ଷେତ୍ରରେ ଏସ୍ଆଇ ଫେଲ୍ କରୁଛି ଥିଲା ବେଳେ, ଏଠି କେମିତି ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ କାହିଁକି ତାକୁ ଅଣଦେଖା ବି କଲା। ମେଘନାଦ ପାଚେରୀରେ ଫାଟ ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଆଇନ ମନ୍ତ୍ରୀ। ତେବେ ଆଗକୁ ଯେମିତି ଏଭଳି ସମସ୍ୟା ନ ହେବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା। କୁହାଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ବେଳେ ଜେସିବି ମାଡ଼ରେ ଏକାଧିକ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ସେହି ଗର୍ତ୍ତର ଆକାର ବୃଦ୍ଧି ପାଇ ବିପଦ ସୃଷ୍ଟି କଲାଣି। ସେହି ବାଟ ଦେଇ ସବୁବେଳେ ପାଣି ଗଳୁଛି। କ୍ୟାମେରା ପର୍ସନ୍ ପବିତ୍ର ବାଳିନନ୍ଦନଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।